ଆପଣଙ୍କ ପାଖରୁ ଫେରିବା ପରେ ମୁଁ ଆପଣଙ୍କ ପ୍ରତିମୂର୍ତ୍ତି ଏଇଠାରେ ସ୍ଥାପନ କଲି ଓ ତାକୁ ହିଁ ପୂଜି ମୁଁ ମୋ ବିଦ୍ୟା ସାଧନା କଲି। ମୋ ପ୍ରତିମୂର୍ତ୍ତି ପୂଜି ବିଦ୍ୟା ପ୍ରାପ୍ତ ହେଲ? ହଁ ଗୁରୁଦେବ। କଣ ଭାବୁଛନ୍ତି ଗୁରୁଦେବ? ନା ହଁ ହଁ ଶୁଣ ବାଳକ, ମୁଁ ଯଦି ତୁମର ପ୍ରକୃତର ଗୁରୁ ତାହେଲେ ତୁମକୁ ମତେ ଗୁରୁ ଦକ୍ଷିଣା ଦବାକୁ ପଡିବ। ସୌଭାଗ୍ୟର କଥା ଗୁରୁଦେବ। ଭାବନ୍ତୁ ଗୁରୁଦେବ, ମତେ ଗୁରୁ ଦକ୍ଷିଣା ଭାବରେ କଣ ଦେବାକୁ ପଡିବ? ନା, ତୁମେ ଆଗେ ତ୍ରିବାର ସତ୍ୟ କର, ତାପରେ ଯାଇ ମୁଁ ମୋର ଗୁରୁ ଦକ୍ଷିଣା ମାଗିବି। ଗୁରୁଦେବ, ମୁଁ ତ୍ରିବାର ସତ୍ୟ କରି କହୁଛି, ଗୁରୁ ଦକ୍ଷିଣା ଭାବରେ ମତେ ଯାହା ମାଗିବେ ମୁଁ ଦେବାକୁ ପ୍ରସ୍ତୁତ। ତାହେଲେ ତାହେଲେ ତୁମେ ତୁମର ଦକ୍ଷିଣ ହସ୍ତର ବୁଜାଙ୍ଗୁଳିକୁ ମତେ ଦାନ କର। ନା ଗୁରୁଦେବ, ନା। ଦେଖ ବତ୍ସ, ତୁମେ ତ୍ରିବାର ସତ୍ୟ କରି ଯାଇଛ, ଆଉ ସତ୍ୟ ଭଗ୍ନ କଲେ ତୁମର ବିଦ୍ୟା ଫଳପ୍ରଦ ହବ ନାହିଁ। ତୁମେ ଏଠି କଲ ଗୁରୁଦେବ, ଏଠି କଲ। एकी काल गुरुदेव एकी तुम्हें काल दक्षिणा स्तर ब्रोध अंगुली मागेला गुरु हे कपट की काल गुरु कपट की काल पाए बोलाउथिली धनुधर वीर सबिना की परिमिबु देखिया उसीर गुरु हे बुद्धि शक्तिहीन कल गुरु